ୟୁଏସ୍ରେ ଇତିହାସ ରଚିବେ ପ୍ରଧାନମନ୍ତ୍ରୀ ମୋଦି। ଦ୍ୱିତୀୟ ଥର ପାଇଁ ୟୁଏସ୍ କଂଗ୍ରେସକୁ କରିବେ ସମ୍ବୋଧିତ। ମୋଦିଙ୍କ ୱେଲକମ୍ ପାଇଁ ଚାହିଁ ବସିଛି ଆମେରିକା। ପୁଣି ରଚିବେ ନୂଆ ରେକର୍ଡ। ରାତିରେ ରାଷ୍ଟ୍ରପତିଙ୍କ ସହ ହେବ ରାଜକୀୟ ଭୋଜନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର କାର୍ଯ୍ୟଦକ୍ଷତା ଓ ମାଷ୍ଟର ପ୍ଲାନ୍କୁ ନେଇ ସବୁବେଳେ ଫ୍ରଣ୍ଟଲାଇନ୍ରେ, ଆଉ ଏବେ ପୁଣି ଏକ ନୂଆ ଇତିହାସ ରଚିବେ ପ୍ରଧାନମନ୍ତ୍ରୀ ମୋଦି। ସେ ବି ପୁଣି ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାରେ। ଜୁନ୍ 21ରୁ 24 ତାରିଖ ଯାଏଁ ଆମେରିକା ଗସ୍ତରେ ଯିବେ ପିଏମ୍, ଆଉ ଦ୍ୱିତୀୟ ଥର ପାଇଁ ୟୁଏସ୍ କଂଗ୍ରେସକୁ କରିବେ ସମ୍ବୋଧିତ। ପିଏମ୍ ମୋଦି ଆମେରିକା କଂଗ୍ରେସକୁ ସମ୍ବୋଧିତ କରିବାର ନିମନ୍ତ୍ରଣକୁ ସ୍ୱୀକାର କରିବା ସହ କହିଛନ୍ତି ଯେ ସେ ଏଥିଲାଗି ସମ୍ମାନ ମନେ କରୁଛନ୍ତି। ସେପଟେ ପିଏମ୍ ମୋଦିଙ୍କ ସ୍ପଷ୍ଟତା ପରେ ଏବେ ଆମେରିକାରେ ଉତ୍ସାହ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିବାକୁ ଚାଲିଛି ଜୋରସୋରରେ ପ୍ରସ୍ତୁତି। ହ୍ୱାଇଟ୍ ହାଉସ୍ଠୁ ନେଇ ଆମେରିକା କଂଗ୍ରେସ ପର୍ଯ୍ୟନ୍ତ ସମସ୍ତେ କରିଛନ୍ତି ଅପେକ୍ଷା। ସବୁଠାରୁ ମୁଖ୍ୟ କଥା ହେଉଛି ପିଏମ୍ ମୋଦି ଆମେରିକା କଂଗ୍ରେସକୁ ଦ୍ୱିତୀୟ ଥର ପାଇଁ ସମ୍ବୋଧିତ କରିବାର ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ। ସେପଟେ ପ୍ରଧାନମନ୍ତ୍ରୀ ହାଉସ୍ ସ୍ପିକର କେଭିନ୍ ମେକାର୍ଥି, ସିନେଟ୍ ମେଜରିଟି ଲିଡର ଚକ୍ ସୁମର, ସିନେଟ୍ ରିପବ୍ଲିକାନ୍ ଲିଡର ମିଚ୍ ମେକୋକୋନେଲ୍ ଏବଂ ହାଉସ୍ ଡେମୋକ୍ରେଟିକ୍ ଲିଡର ହକିମ୍ ଜେଫ୍ରିସ୍ଙ୍କୁ ଧନ୍ୟବାଦ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଜୁନ୍ 22ରେ ଭାରତର ଭବିଷ୍ୟତ ଉପରେ ନିଜର ଅଭିଭାଷଣ ରଖିବେ। ଦୁଇ ଦେଶ ମଧ୍ୟରେ ଥିବା ବିଶ୍ୱସ୍ତରୀୟ ଆହ୍ୱାନ ବିଷୟରେ ଆଲୋଚନା ହେବ। ଏମିତିକି ଆହୁରି ମଧ୍ୟ ଚର୍ଚ୍ଚା ହେଉଛି କି ହିନ୍ଦ ଓ ପ୍ରଶାନ୍ତ ମହାସାଗର ଓ ଅନ୍ତରୀକ୍ଷ କ୍ଷେତ୍ରରେ ଏକାଠି କାମ କରିବା ଉପରେ ମଧ୍ୟ ଆଲୋଚନା ହେବ। ପରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ଙ୍କ ସହ ମୋଦିଙ୍କର ରାଜକୀୟ ରାତ୍ରିଭୋଜନର ଆୟୋଜନ ହୋଇଛି। ଜୁନ୍ 2016 ପରେ ଏହା ପ୍ରଧାନମନ୍ତ୍ରୀଙ୍କ ଦ୍ୱିତୀୟ ଥର ଗସ୍ତ, ଯେଉଁଥିରେ ପ୍ରଧାନମନ୍ତ୍ରୀ ଆମେରିକା କଂଗ୍ରେସକୁ ସମ୍ବୋଧିତ କରିବେ। ସମ୍ପର୍କ ସୁଦୃଢ଼ ହେଉଛି, ନୂଆ ଭାରତ ନୂଆ ଉନ୍ନତି ନୂଆ ଦିଗ ଦେଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ନୂଆ ଇତିହାସ ଆମେରିକା ସହ ଏହି ସମ୍ପର୍କକୁ ଆହୁରି ମଜବୁତ କରିବ ବୋଲି ଆଶା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟର।